ସମସ୍ତଙ୍କୁ ମୋର ନମସ୍କାର। ଆଜିର ଦିନଟି ଆରମ୍ଭ ହେଲା ଠାକୁର ପୂଜାରୁ। ଠାକୁର ପୂଜା ସରିଲା ପରେ ମୁଁ ଟିକେ ଚିଆ ସିଡ୍ସ ୱାଟର ପିଇଲି। ଏବେ ପେଟ ଶାନ୍ତି। ତାପରେ ମୁଁ ଆସିକି କିଚେନକୁ ଦେଖିଲି କି କଣ କଣ ସବୁ ଭେଜିଟେବଲ୍ସ ଅଛି। ମତେ ଆଜି ଡାଲମା କରିବାର ଥିଲା। ଯେହେତୁ ରବିବାର ଦିନ ବହୁତ ନନଭେଜ ଖିଆଯାଇଥିଲା ଆଉ ବହୁତ ତେଲ ମସଲା ଖାଇଥିଲୁ, ସେଥିପାଇଁ ମଣ୍ଡେ ଦିନ ଆମେ ଗୋଟେ ସିମ୍ପଲ ଲଞ୍ଚ ରଖିଥିଲୁ, ଯୋଉଥିରେ କି ପରଟା ଆଉ ଡାଲମା ଥିଲା। ମୁଁ ଏଠି ପରିବା ସବୁ ଧୋଇକି ନେଇଗଲି, ତା ଦେହରେ ଡାଲି ପକେଇଲି, ଲୁଣ, ହଳଦୀ ଆଉ ଅଦା ଛେଚିକି ଟିକେ ପକେଇଲି। ଡାଲମା ପାଇଁ ବସେଇ ସାରିଲା ଭିତରେ ମୁଁ ଏଠି ଅଟା ଚକଟା ବି ଆରମ୍ଭ କରିଦେଇଥିଲି। ଅଟା ଚକଟିବା ସମୟରେ ମୁଁ ଭାବୁଥିଲି ଏମିତି ଗୋଟେ ଦିନ ଥିଲା ମତେ କିଛି ବି ରୋଷେଇ ଜଣା ନଥିଲା। ମା ସବୁବେଳେ କହୁଥିଲା ତୋତେ ତ କିଛି ଆସୁନି, ତୁ ଶାଶୁଘର ଗଲେ କଣ କରିବୁ। ଆଉ ବାବା କହୁଥିଲେ ତମେ କାହିଁ ବ୍ୟସ୍ତ ହଉଛ, ତାକୁ ସବୁ ଆସିବ, ସେ ବା ମୋ ଝିଅ। ସତରେ ବାବା, ତମେ ଠିକ କହୁଥିଲ, ଆଜି ମତେ ସବୁ ଆସୁଛି। ଆପଣ ମାନେ ଦେଖିଲେ କହିବେ ରୁଟି କରିବାଟାକୁ ବଡ କଥା ଯେ, କିନ୍ତୁ ଯିଏ ଜମା ବି ରୋଷେଇ କରିନଥିବ ତା ପାଇଁ ଏଇଟା ବହୁତ କଷ୍ଟ। ଯେହେତୁ ବାଙ୍ଗାଲୋରରେ ଏବେ ଟିକେ ଅଧିକ ଶୀତ ପଡୁଛି ଆଉ ଅଧିକ ଥଣ୍ଡା ଲାଗୁଛି, ସେଥିପାଇଁ ଆମେ ଗରମ ଗରମ ପରଟା କରିବୁ ବୋଲି ଭାବିଥିଲୁ। ପରଟାର ସେପ୍ଟା ଟ୍ରାଇଙ୍ଗଲ କିମ୍ବା ରେକ୍ଟାଙ୍ଗଲ ହବା କଥା, ମୁଁ କିନ୍ତୁ ଏଠି ସର୍କଲ କରିଦେଇଛି। ଏବେ ମୋର ଖାଇବା ପ୍ରିପାରେସନ ହେଇଗଲା, ମୁଁ ତାଙ୍କୁ ଗରମ ଗରମ ସର୍ଭ କରିଦେଲି।